ଘରେ ଦାରିଦ୍ରତା ଆସିବାର 15ଟି କାରଣ। ନମ୍ବର 1, ସୂର୍ଯ୍ୟୋଦୟ ପରେ ଉଠିବା। ନମ୍ବର 2, ଗଛ ମୂଳରେ ପରିସ୍ରା କରିବା। ନମ୍ବର 3, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା। ନମ୍ବର 4, ଘର ଜିନିଷ ଉପରେ ଧୂଳି ଜମା ହେବା। ନମ୍ବର 5, ଘରେ ଥିବା ବୈଦ୍ୟୁତିକ ତ୍ରୁଟିଯୁକ୍ତ ସାମଗ୍ରୀକୁ ସାଇତି ରଖିବା। ନମ୍ବର 6, ଚିରି ଯାଇଥିବା ପୁରୁଣା ପୋଷାକକୁ ସଂରକ୍ଷିତ କରି ରଖିବା। ନମ୍ବର 7, ଘରେ ପୂଜା କିମ୍ବା ଧୁନି ନ କରିବା। ନମ୍ବର 8, ମଙ୍ଗଳବାର, ଗୁରୁବାର, ଏକାଦଶୀରେ ଏବଂ ସଂକ୍ରାନ୍ତିରେ କେଶ ଓ ନଖ କାଟିବା। ନମ୍ବର 9, ଟ୍ୟାପ୍ କିମ୍ବା ଟାଙ୍କି ପାଣି ଅବିରତ ବୋହିବା। ନମ୍ବର 10, ଭଙ୍ଗା ଚପଲ ଏବଂ ଜୋତାକୁ ସୁରକ୍ଷିତ ରଖିବା। ନମ୍ବର 11, ଫଟା ବାସନରେ ଖାଇବା। ନମ୍ବର 12, ବନ୍ଦ ଥିବା ଘଣ୍ଟାକୁ ଘରେ ରଖିବା। ନମ୍ବର 13, ପୁରୁଣା ବର୍ଷର କ୍ୟାଲେଣ୍ଡରକୁ ଘରେ ରଖିବା। ନମ୍ବର 14, ଘରକୁ ଆସିଥିବା ଅତିଥିଙ୍କ ଉପରେ କ୍ରୋଧ କରିବା। ନମ୍ବର 15, ଛିଣ୍ଡା ବସ୍ତ୍ର ପିନ୍ଧିବା। ଯଦି ଆପଣ ଏହି ଭୁଲ ମଧ୍ୟରୁ କୌଣସି ଗୋଟିଏ ଭୁଲକୁ ବି କରୁଛନ୍ତି, ତାହେଲେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଫଳରେ କେବେ ବି ଆପଣଙ୍କ ଘରକୁ ଦାରିଦ୍ର୍ୟ ଆସିବାର ସମ୍ଭାବନା ରହିବ ନାହିଁ। ଏବଂ ଏକ ବଡ଼ କଥା, ଖାଲି ଏହି କାରଣ ଗୁଡ଼ିକୁ ସୁଧାରି ଦେଲେ ହେବ ନାହିଁ, ଆପଣଙ୍କୁ କିଛିଟା ଧର୍ମ ବି ଉପାର୍ଜନ କରିବାକୁ ପଡ଼ିବ। ଘରେ ଦାରିଦ୍ରତା ଦେଖାଯିବାର ଏହା ମଧ୍ୟ ଏକ ବଡ଼ କାରଣ। ଗୀତା କହିଛନ୍ତି, "ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍"। ଟିକେ ଟିକେ ଧର୍ମ ବଳ ମଣିଷକୁ ବଡ଼ ବଡ଼ ବିପତ୍ତିରୁ ମଧ୍ୟ ରକ୍ଷା କରିଦେଇଥାଏ। ଏହାକୁ ଆମର ପୂର୍ବ ଭିଡ଼ିଓରେ ବି ଆମେ ଡିସ୍କସ୍ କରିଛୁ, ତ ଆପଣ ତାକୁ ମଧ୍ୟ ଯାଇକି ଦେଖିପାରନ୍ତି।